ବିଗତ ଦିନ ପରେ ଏହି ଚିଠି ରାଗ ମାତ୍ରାରେ ପଡ଼ିଅଛି ତଥାପି ମୋ ମନରେ ସେଇ ଆନନ୍ଦ ତଥା ସେଇ ମୋର ପୀଡ଼ା କାଳ ଧନ୍ୟ ଧନ୍ୟ ଏଇ ମୋର ରକ୍ତଗଡ଼ ମାଟି ଆଜି ନିଜକୁ ନିଜେ ଏହି ରକ୍ତଗଡ଼ ମାଟିରେ ମୁଁ ଜନ୍ମଲାଭ କରିକି ଧନ୍ୟ କରିପାରୁଛି। ଆରେ ବା କି ଚମତ୍କାର ଦୃଶ୍ୟ ଏଠି ଅନେକ ସମୟ କି ନାଚି ଯାଇ ସମୟକୁ ଅତିବାହିତ କରିଥାନ୍ତି। অথচ ମୋ ସାନ ଭାଇ ସୂର୍ଯ୍ୟକାନ୍ତ ଏପର୍ଯ୍ୟନ୍ତ ଆସିଲେନି କ'ଣ ପାଇଁ? ଆରେ ଭାଇ ସୂର୍ଯ୍ୟକାନ୍ତ, ତମେ କୋଉଠି ଅଛ ଭାଇ? ଦେଖ ତମେ କାଳ ବେଳା ମନେ କରି ଶୀଘ୍ର ଶୀଘ୍ର ଚାଲି ଆସ ଭାଇ।
ଭିତରୁ ବିଦ୍ୟାଶ୍ରମର ସାଥିରେ ଆସିଲି ଭାଇ। ହଁ ତା ଭାଇ ଅଥଚ ତମେ କୋଉଠି ରହିଗଲ ନା ବଡ଼ ଭାଇ? ଏ ଭାଇ ହଁ ଭାଇ ମୁଁ ତ ତୋଠାରୁ ଆଗରେ ହିଁ ଆସିଲି ହେଲେ ତୁ ହିଁ ଡେରି କରିଦେଇଛୁ ଭାଇ। ହଁ ଭାଇ ସେ ଉଦ୍ୟାନରେ ଟିକେ ଭ୍ରମଣ କରିଦେବ ଟିକେ ବିଳମ୍ବ ହେଇଗଲା। ହଁ ଭାଇ ହେଲେ ଭାଇ ହଁ ଭାଇ ତମେ କ'ଣ ଆସିବା ସମୟରେ ଏଇ ଆମ ରତ୍ନଗଡ଼ ରାଜ୍ୟର ସେଇ ପ୍ରଜା ବର୍ତ୍ତମାନ ତମ୍ଭରୁ ସେଇ ନିନ୍ଦା ସେଇ ଅପମାନ ବିଷୟରେ କ'ଣ ଶୁଣିସାରିଛ? ହଁ ଭାଇ ପାଠ ପଢି ଆସୁଥିବା ବେଳେ ଏଇ ଲୋକ ସବୁ କଥା ହଉଥିଲେ ଆମ ବାପା ଜଣେ ରତ୍ନଗଡ଼ ରାଜ୍ୟର ମନ୍ତ୍ରୀ ଥିଲେ। ହଁ ତ ଭାଇ ଆଉ ହଠାତ୍ କେମିତି ରାଜା ହେଲେ ବଡ଼ ସେଇ କଥା ତ ଭାଇ ପୁଣି ଆମର ସେଇ ପୂର୍ବତନ ମହାରାଜ ମିତ୍ରସେନ ଏବଂ ମହାରାଣୀ ଶାନ୍ତିଲତାଙ୍କର ହଠାତ୍ ଅପମୃତ୍ୟୁ। ହଁ ଭାଇ ପୁଣି ଆମର ସେଇ ବାଲ୍ୟ ସାଥୀ ରାକ୍ଷୀ ଆଉ ତପନ ଗଲେ କୁଆଡ଼େ? ଏ ଭାଇ ହଁ ଭାଇ ଯେ ପର୍ଯ୍ୟନ୍ତ ଏସବୁ ପ୍ରଶ୍ନମାନଙ୍କର ଉତ୍ତର ଖୋଜି ବାହାର ନ କରିଛି କଦାପି ମନକୁ ଶାନ୍ତି ମିଳିବନି ରେ ଭାଇ। ନିଶ୍ଚୟ ଭାଇ। ହେଲେ ଭାଇ ହଁ ଭାଇ ମୁଁ ତ ଚାଲିଯିବି ସେଇମାନଙ୍କୁ ଖୋଜିବା ପାଇଁ। ହେଲେ ସେ ପର୍ଯ୍ୟନ୍ତ ତମେ ଏଇ ଆମ ରତ୍ନଗଡ଼ ରାଜ୍ୟରେ ରହିକି ସମସ୍ତ ଟିକିନିକି ଖବର ମୋତେ ପ୍ରଦାନ କରୁଥିବ ଭାଇ। ନିଶ୍ଚୟ ଭାଇ। ଆଉ ତମର ଏଇ ବଡ଼ ଭାଇକୁ ଯେମିତି ଭୁଲି ନ ଯିବ। ନା ଭାଇ ଦରକାର ପଡ଼ିଲେ ତମ ଭାଇ ସାନ ଭାଇ ହଁ ଭାଇ। ତମ ପାଇଁ ଜୀବନ ଦେଇଦେବ ଭାଇ। ଏ ଭାଇ ହଁ ଭାଇ। ତମେ ଜମା ସେମିତି କହିବ ଆମ ବନ୍ଧନ ହେଉଛି ପ୍ରେମର ବନ୍ଧନ। ହଁ ଭାଇ। ଆମ ବନ୍ଧନ ହେଉଛି ସ୍ନେହର ବନ୍ଧନ। ଆଉ ଏ ବନ୍ଧନକୁ ସବୁଦିନ ପାଇଁ ଏମିତି ବଜାୟ ରଖିବା ଭାଇ। ହଁ ଭାଇ। ଆମ ଭାଇ ଭାଇର ବନ୍ଧନକୁ ଆମେ ଏମିତି ଅତୁଟ ଭାବରେ ରଖିଥିବା। ନିଶ୍ଚୟ ଭାଇ। ଏ ଭାଇ ହଁ ଭାଇ। ଶୁଣିଛ ହଁ ଭାଇ। ସମ୍ପର୍କ ମଧୁର ଏ ସ୍ନେହ ମମତାର ସମ୍ପର୍କ ମଧୁର ଏ ସ୍ନେହ ମମତାର ସ୍ନେହ ବନ୍ଧନରେ ଭାଇ ଭାଇର ଭାଇର ଭାଇ ଭାଇର ସ୍ନେହ ବନ୍ଧନରେ ଭାଇ ଭାଇର ଭାଇର ଭାଇ ଭାଇର ରକ୍ତର ସମ୍ପର୍କ କେତେ ମଧୁର ରକ୍ତର ସମ୍ପର୍କ କେତେ ମଧୁର প্রেম বন্ধনায় যুগ যুগহারা যুগহারা যুগ যুগহারা প্রেম বন্ধনায় যুগ যুগহারা যুগহারা যুগ যুগহারা ଆରେ ଭାଇ ତମର କ'ଣ ହେଲା ଭାଇ? ଦେଖ ତମକୁ ଟିକେ କଷ୍ଟ ହେଲେ ସୁଦ୍ଧା ମୁଁ ତାହା ଜମା ସହ୍ୟ କରିପାରିନି ଭାଇ। ଏ ଭାଇ ଆରେ ଶୁଣ ତୋ ପାଦରେ ଗଜା ନଦୀ ଫୁଟିବା, ମୋ ଛାତିରୁ କେତେଳ ବାହାରିବ। ମୋ ମୁଖରେ ହାତ ତୁମେ ରହିଯିବ। ভাই ভাইরা ভাই ভাইরা বন্ধনায় যুগ যুগহারা যুগহারা যুগ যুগহারা। ଏ ଭାଇ ତାହେଲେ ମୁଁ ଯାଉଛି ଏ ରତ୍ନଗଡ଼ ମାଟିକୁ ଛାଡ଼ି ସେଇ ମୋର ବାଲ୍ୟ ସାଥୀ ରାକ୍ଷୀ ଆଉ ତପନକୁ ଖୋଜିବା ପାଇଁ। ତମେ ସେ ପର୍ଯ୍ୟନ୍ତ
পর্যন্ত এই রତ୍নଗড় রাজ্যের রয়েছি মতো ସବୁ খবর দেব ভাই। নিশ্চয় ভাই, তাহলে ଆପଣ ନିଶ୍ଚିତରେ କାଲି ଆଣନ୍ତୁ ଭାଇ। ঠিক আছে, তাহলে ମୁଁ ଥରେ আসুছি। ତାହେଲେ ଠିକ ଅଛି ଭାଇ।